ଖଲି ଚୌକି ତମ ଆମ୍ଭରେ ଏରିଆରୁ ଆସିବ ଟିକେ ସହଯୋଗ କରିବ। ସେତେବେଳେ ମୁଁ ନିର୍ଭୀକ ଭାବରେ ହଁ କରିଥିଲି ଏବଂ ଯେତେବେଳେ ମନେ ଥିବ ବୈଜ୍ଞାନିକ ଲୋକମାନେ ଆଜି 25 ବର୍ଷର କଥା ବାବା ତ କହୁଛନ୍ତି କାଠମାନଙ୍କୁ ଆଣିଲା ବେଳକୁ ଝଗଡ଼ା ଲାଗି ଯଦି ଗାଁ ସମସ୍ତେ ଧରିବେ ବାବା ଦାୟୀ ହେବେ କାଲି ଏ କଥା କହିଥିଲେ। ଆଖପାଖ ଗାଁର ଲୋକମାନେ ଏବଂ ଜାଲ ଛାଉଣିଆ କରିବା ପାଇଁ ମଧ୍ୟ ଆସିନଥିଲେ। ସେତେବେଳେ ବାବା ରାଜିଥିଲେ ଏବଂ ତାପରେ ଆମେ 4-5 ଜଣ ଭାଇ ଭାବିକି ଯତ୍ନ କରିବା ପାଇଁ ଯେତେବେଳେ ଆଉ ଗୋଟେ ସପ୍ତମୀ ଦରକାର କିଏ ବାହାରି ବୋଲି କହିଥିଲେ ଆମେ 4-5 ଜଣ ବାହାରିଥିଲୁ ଏବଂ ସାଙ୍ଗେ ସାଙ୍ଗେ ସାଇକେଲରେ ଯାଇଥିଲୁ ଆମ ଗାଁକୁ ଏବଂ ସେଠି କଣ ସଦସ୍ୟ କହିଥିଲୁ ମୁଁ ଗୃହପ୍ରବେଶ ଗାଁରେ ମୁଁ କହିଥିଲି ଆମର ଯତ୍ନ ହବ 8 ଜଣଙ୍କ ଖାଲିଜଣ ଆସୁ ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ଯେମିତି ସହଯୋଗ କରିବେ ଏବଂ ସେପଟେ ପାଠ ନିଜକୁ ସହଯୋଗ କରିଥିଲେ ଏବଂ ମନେ ପଡ଼ୁଛି ମୁଁ କଲେଜରେ ପାଠ ପଢ଼ିଲା ବେଳକୁ ବହୁତ ଉତ୍ସାହ କରିଥିଲି। ବାଲ୍ମୀକି ହେଇନ କଲେ ମଧ୍ୟ ତାଙ୍କ ସାହିତ୍ୟ ଗୋଟେ ମଣିଷ ଓଡ଼ିଆ ମଣିଷ ହେଇଛି ମୁଁ ଆମିଷ ଦେଇଥିଲି। ଏଥିରୁ ଭାବରେ ସିଏ ସାରା ବାବା କହୁଥିଲେ ବାବାଙ୍କର